भगवान जी खाଇବା ଅଛି। ସେତିକି ଭାଣଜି ଅନ୍ଧାର ହେଉଛି ଘରଟା। ଫ୍ୟାନ୍ଟା ମାରେ। ଦେଖନ୍ତୁ ଭାଣଜି ଖାଇବା ପାଇଁ ଦେଉଛି ବାଢ଼ିକି। ଶାଗ ଖାଇ ଖାଇବା ଆଜି ସଂକ୍ରାନ୍ତି ଖାଇବା। ହଁ ନାଇଁ ନାଇଁ ଭାଇକି ଫୋନ୍ କରିଦେଲ? ଭାଇକି ଫୋନ୍ କରିଦେଲ? ଡାଲି ଫାଲି କିଛି ଦେଇନ? ବନ୍ଦ କରିଦେଉନ। ନାଇଁ ନାଇଁ ସାଲୁଟେ ଜିରାଟା ପକେଇ ଭଲ ଲାଗିବ। ସାଲୁଟେ ଜିରାଟା ପକେଇ ଭଲ ଲାଗେ। ସେତିକି ବେଶୀ ଦେବ। ବଡ଼ ଦେଇ ସେଠାରୁ ବଡ଼ ଇଏ ଦିଦି ମୋର ଆଉ ଭାଣଜି ଘରେ ଶ୍ରାଦ୍ଧ ଥିଲା। ମୋ ଭାଣଜି ଆସିଛି ଆମ ଘରକୁ। ବୁଲିଲି ମୁହଁରେ ଲାଜ ମାଡ଼ୁଛି।